ସାଙ୍ଗ ଏଠି ବାବା ଜଣେ କଣ ବସୁଛନ୍ତି? ଆରେ ହେଇ ସତ୍ୟ ତ ଚାଲୁ ଟିକେ ଦେଖିବା। ଚାଲ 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 ସାଙ୍ଗ। ବାବା ପ୍ରଣାମ। ବାବା ପ୍ରଣାମ। ସାଙ୍ଗ ଭଣ୍ଡ ବାବା ଭଳିଆ ମତେ ଟିକେ ଲାଗୁଛନ୍ତି। ଭଣ୍ଡ ବାବା? ମୁଁ ଜାଣିପାରୁନି, ସବୁ ଜାଣିପାରୁଛି ମୁଁ। ତୋ ନା ଅମକ ତା ନା ସମକ ବସ୍ୟ, ସବୁ ମୁଁ ଜାଣିପାରୁଛି ବସ୍ୟ। ତମେ କାଲି ରାତିରେ ଶୋଇଥିଲ, ସକାଳୁ ଉଠିଲ, ଝାଡ଼ା ଗଲ, ବ୍ରଶ କଲ, କିନ୍ତୁ ତମେ ଗାଧେଇନ, ମୁଁ ଜାଣିପାରୁଛି ବସ୍ୟ। ସାଙ୍ଗ ବାବା ତ୍ରିକାଳଦର୍ଶୀ, ଜୟ ବାବା ଶାବଳାୟ, ଜୟ ବାବା ଶାବଳାୟ, ଜୟ ବାବା ଶାବଳାୟ। ସାଙ୍ଗ ବାବାଙ୍କ ସ୍ଥାନ ଏଠି ନୁହେଁ। ବାବା ବାବା ତମ ସ୍ଥାନ ଏଠି ନୁହେଁ। ଜୟ ବାବା ଶାବଳାୟ। ବାବା ତ୍ରିକାଳଦର୍ଶୀ ବାବା ଆସିଛନ୍ତି ଆମ ଏରିଆକୁ ଶାବଳ ବାବା। ବାବା ଗୋଡା ଆସିଛନ୍ତି, ଏଇ ସେଇ ଗଛ ମୂଳେ ବସିଛନ୍ତି। ହଁ ଆମ ଗାଁ ବାପା ଆସ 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 ଯିବା, ଆସ ଯିବା, ଆସ ଯିବା, ଆସ ଯିବା। ବାବା କହନ୍ତି, ବାବା କହନ୍ତି, ବାବା ପ୍ରଣାମ, ବାବା ପ୍ରଣାମ, ବାବା ପ୍ରଣାମ। କୋଉ ବାବା, କୋଉ ବାବା, କୋଉ ବାବା? ଶାବଳ ବାବା, ଶାବଳ ବାବା। ଶାବଳ ବାବା। ବାବା ଏ ସ୍ଥାନ ଆପଣଙ୍କର ନୁହେଁ, ଆପଣଙ୍କ ସ୍ଥାନ ଆଶ୍ରମ। ଜୟ ବାବା, ବାବା ଆସନ୍ତୁ ବାବା। ବାବା ବାବା ଆସନ୍ତୁ ବାବା। ଜୟ ଶାବଳ ବାବାଙ୍କର, ଜୟ ଶାବଳ ବାବାଙ୍କର। ଜୟ ଶାବଳ ବାବାଙ୍କର। बाबा सल्लैले, बाबा सल्लैले सल्लैले सल्लैले, ए बाबा सल्लैले, बाबा सल्लैले सल्लैले सल्लैले, ए बाबा सल्लैले। हल्ले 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 ये बिट्टू का तो फांसी गल्ला, हिले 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 आल ओडिशा। ବୁଲି ବୁଲି 65 ବର୍ଷରେ ମୋ ଗୋଡ଼ ଚନ୍ଦା ହେଇଗଲାଣି। ବସ୍ୟ ବାବା, ମୁଁ ସବୁ ଜାଣିପାରୁଛି। ଉତ୍ତର ଦିଗରେ, ଉତ୍ତର ଦିଗରେ କଣା ଅଛି, ପନିଆ ଅଛି। ଇଏ ତ୍ରିକାଳଦର୍ଶୀ ବାବା। ଆଜ୍ଞା ବାବା କହିଲେ ମାନେ ସବୁ ସମସ୍ୟାର ସମାଧାନ ହବ। ହେଇଯିବ, ଆଜ୍ଞା ହେଇଯିବ। ଆଜି ବାବା ଯେମିତି ଛୁଆଟା କରେଇଦେବେ। ବାବା ମୋ ସ୍ତ୍ରୀ ଅସୁବିଧା ଦୂର କରନ୍ତୁ। ବାବା ବାବା ମୋ ମା ହେଇପାରୁନି। ବାବା ଦୟାକରି ମତେ ଗୋଟେ ସନ୍ତାନ ଦେଇ ଏ ସମସ୍ୟାରୁ ମୁକ୍ତି ଦିଅ। ବସ୍ୟ ତମେ ସବୁ ଯାଅ, ମୁଁ ମାତାଙ୍କର ସମସ୍ୟା ଦୂର କରିକି ଆସେ। ବାବାଙ୍କର ଜୟ। ଜଲ୍ଦି ଆସ, ଜଲ୍ଦି ଆସ, ଜଲ୍ଦି ଆସ, ଜଲ୍ଦି ଆସ। ଆଜି ବାବାଙ୍କର କେତେ ଯାହା ବହୁତ ଭକ୍ତ ଆଇଲେ, ଭଲ ମନ୍ଦ ସବୁ ହେଲା, ସମସ୍ତେ ସମସ୍ତଙ୍କ ସମସ୍ୟା ଜଣେଇଲେ। ନା ସାଙ୍ଗ କଣ କହୁଛ? ଯାହା କହ ବାବା ତ୍ରିକାଳଦର୍ଶୀ, ସବୁ ଜାଣିପାରୁଛୁ, ସବୁ ଜିନିଷ ଉପରେ ତାଙ୍କର ଅଭିଜ୍ଞତା। ଆରେ ଟାଇମ କେ ଯାଇଛି ଦେଖିଲ? ଆରେଟା ହେଲାଣି, ଘଣ୍ଟାଏ ହେଲାଣି ଯାଇଛନ୍ତି ବାବା। ଆରେ ସେ ଢୁଙ୍ଗୁରୁ ସ୍ତ୍ରୀଟାକୁ ନେଇକି ବାବା ଯାଇଛନ୍ତି, କଣ ସମସ୍ୟା ଦୂର କରୁଛନ୍ତି? କି ସମସ୍ୟା? ସମସ୍ୟା ତାଙ୍କ କିଛି ବୁଝା ପଡୁନି। ଜଣା ପଡୁନି। ଚାଲ ଦେଖିବା। କିଛି ଅଗଡା ବଗଡା ହଉନି ତ? ଚାଲ ଦେଖିବା।
ଚାଲ ଯିବା ଚାଲ ଦେଖିବା। ବାବା କଣ କରୁଛନ୍ତି? ଚାଲ ରେ ଚାଲ ସାଙ୍ଗ ଚାଲ ଚାଲ କଣ ହଉଛି ଚାଲ ଦେଖିବା କଣ ହଉଛି ଚାଲ ସାଙ୍ଗ ବାବା ପୁରା ଅଠା ଭଳିଆ ଲାଗିଯାଇଛନ୍ତି ବାବା ମୋ ସାବ